ଆଜ୍ଞା ନମସ୍କାର, ମୋ ନାଁ ସୁଦାସ ନିଶିକା, ଗ୍ରାମ ହେଉଛି ଦେବପୁର, ତିରୁବଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପଡ଼େ। ମୁଁ କଲେଜ ପଢ଼ୁଥିଲି ଯେତେବେଳେ, ସେହି ସମୟରେ ମାମୁଙ୍କ ସହିତ ମୋର ମୁଲାକାତ ହୋଇଥିଲା। ମାମୁଙ୍କ ନାଁ ହେଉଛି ଦୀନବନ୍ଧୁ ଗୋପାଳ। ତାଙ୍କେ ଯେତେବେଳେ ଯୋଗା କରୁଥିଲେ, ଏମିତି ସାଧାରଣ କିଛି କରୁନଥିଲେ, ମୁଁ କଲେଜ ଯାଉ ତାଙ୍କ ସହିତ ମିଶିବା ପାଇଁ ଯାଉଥିଲି। ମିଶିଲା ପରେ ମିଶି ଦେଖିଲି ଯେ ତାଙ୍କର ପ୍ରକୃତି ଅଲଗା ହିଁ, ଗାଁଠୁ କିଛି ଅଲଗା ହିଁ ଲାଗିଲା ମୋତେ। ତେଣୁ ତାଙ୍କର ଯେଉଁ ରାସ୍ତାରେ ମୁଁ ଚାଲିବାକୁ ଲାଗିଲି, ତ ଗାଁର ଆମ ଗାଁ ହେଉଛି ଯେଉଁ ପ୍ରକାର ଥିଲା କି ଯେଉଁ ପ୍ରକାର ଯେମିତି ପୁରା ଅନ୍ଧବିଶ୍ୱାସରେ ଭରା। ମୁଁ ତାଙ୍କର ପରିସ୍ଥିତି ଦେଖିକିନା, ତାଙ୍କ ଯେଉଁ ପ୍ରକାର ବ୍ୟବହାର ଚାଲିଚଳନ ଦେଇକି ତାଙ୍କର ମୁଁ ଆକର୍ଷିତ ହୋଇକିନା ମୁଁ ଦୀକ୍ଷା ନେଇଗଲି। କିନ୍ତୁ ଦୀକ୍ଷା ନେଲା ପରେ ପରେ ମୋର ଜବ୍ ଲାଗିଲା। ମୁଁ ଇଣ୍ଡିଆନ୍ ଆର୍ମିରେ ଜବ୍ କଲି। ଇଣ୍ଡିଆନ୍ ଆର୍ମିରେ ଗଲା ପରେ ମୋତେ ଏହି ସଂସ୍କାର ବିଷୟରେ ମୋତେ ଆଉ କିଛି ଏତେ ବେଶୀ ଜଣାପଡ଼ିଲା ନାହିଁ ଯେ ମୁଁ କ'ଣ କରିବିନି। ଆଉ ମୋତେ ମାନେ ଏଇ ଯେଉଁ ନୀତି ନିୟମକୁ ମୁଁ ପରିତ୍ୟାଗ କଲା ପରେ ତ୍ୟାଗ କରିଦେଲି। କିନ୍ତୁ ମନେ ମନରେ ଭାବି ରହିଥିଲି, ହଁ ଗାୟତ୍ରୀ ମନ୍ତ୍ରଟାକୁ ଉଚ୍ଚାରଣ କରି ରହିଯିବ ସବୁବେଳେ, ବୋଲେ ମୁଁ ସାଧନା କରିବାର ନାହିଁ, କିନ୍ତୁ ମନେ ମନେ ଭାବନା କରିବାର କି ହଁ ଗାୟତ୍ରୀ ମନ୍ତ୍ର ଶକ୍ତି ଅଛି ବୋଲିକି ମୁଁ ଏପ୍ରକ୍ସିମେଟଲି ମୁଁ 20 ବର୍ଷ ମୋର ଜବ୍ ସରିଲା ପରେ ଯେଉଁ ଜବ୍ କଲି, ଯେତେବେଳେ ମୁଁ ଜବ୍ରେ ମୁଁ ଅନୁଭବ କଲି ଗାୟତ୍ରୀ ମନ୍ତ୍ରର ଶକ୍ତିର ପ୍ରଭାବ, ମୋ ଉପରେ ଯେତିକି ପ୍ରଭାବ ପଡ଼ିଲା ମୁଁ ସେଇଟା ଅନୁଭବ କରିପାରିଲି। ଯେ ବହୁତ କ୍ଷେତ୍ରରେ ଯେମିତି ଅପରେସନ୍ ହେଲା, ମିଲିଟେଣ୍ଟମାନଙ୍କ ସହିତ ମୁଲାକାତ ହେଲା, ପାକିସ୍ତାନ ସହିତ ଲଢ଼ିବାକୁ ପଡ଼ିଲା, ଆଉ ଯେମିତି ଏବେ ଫିଲହାଲ ରିସେଣ୍ଟଲି ଗଲା ବର୍ଷ ଯେଉଁ 2020ରେ ଗଲୱାନ ଘଟଣାରେ ଆମେ ସବୁ ଆଗରେ ଥିଲୁ। ମୁଁ ଇନଫେଣ୍ଟ୍ରିରେ ଜବ୍ କରୁଥିଲି, ତ ଆମମାନଙ୍କୁ ସମସ୍ତେ ଆମ ୟୁନିଟ୍ଟା ସବୁଠୁ ଆଗରୁ ଲିଡ଼ିଂ କରୁଥିଲା। ସେହି ସମୟରେ ସେ କ୍ଷେତ୍ରରେ ପରିସ୍ଥିତି ସବୁ ମାନେ ଏ ପ୍ରକାର ଭାବିଲି ଯେ ମାନେ ଏମିତି ମାନେ ରାଜସ୍ଥାନରୁ ନେଇକିନା ଗରମରୁ ଗରମ ଆଉ ମାଇନସ୍ ଯେମିତି 42, 43, 48 ଡିଗ୍ରୀ ପର୍ଯ୍ୟନ୍ତ ଆମେମାନେ ରହିକି ଆସିଲୁ, ସେହି ପରିସ୍ଥିତି ମୁଁ ଅନୁଭବ କରିବି ଯେ ଗାୟତ୍ରୀ ମନ୍ତ୍ର ଯେଉଁ ଶକ୍ତି ଅଛି। ମନେ ମନେ ଭାବୁଥିଲି ମୁଁ ସାଧନା କିଛି କରୁନଥିଲି ଏ 20 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ମୁଁ ମୋ ହୃଦୟରେ ମୁଁ ଭାବିକିନା ମାନେ ଜପ କରିକିନା ମନେ ମନେ ମୁଁ ମାନେ ଦୀକ୍ଷା ନେଲା ପରେ ମୁଁ ଅନୁଭବ କରିନି କିଛି, କିନ୍ତୁ ନେଇକି ଏହାର ଅନୁଭବ ମୋ ଜୀବନରେ ବହୁତ ଆଗକୁ ଧୈର୍ଯ୍ୟ ଧରିବା ପାଇଁ ବୋଲିକି ମୋତେ ଆଉ ପ୍ରେରଣା ଦେଲା। ଯେତେବେଳେ ମୁଁ ଅସୁବିଧାରେ ପଡ଼ୁଥିଲି, ସେହି ସମୟରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଲାଇଫ୍ର ମୁଁ ମାନେ ଏହିପରି କାଟିଲା ପରେ ମୁଁ ଏବେ ଆସିଲା ପରେ ମୋର ମନଟା ତକରିବନ୍ ମୋର ପୁରା ଚେଞ୍ଜ ହୋଇଯାଇଥିଲା, ଲାଗି ମୁଁ ଯେମିତିକି ଗାୟତ୍ରୀ ପରିବାର ଲୋକ ନୁହେଁ ବୋଲି ମୁଁ ଅନୁଭବ କରିଥିଲି। କିନ୍ତୁ ପରେ ପରେ ମୁଁ ଭାବୁଥିଲି କି ଯେ ମୁଁ ଆସିଲେ ଗଲା ପରେ ମୁଁ ଗାୟତ୍ରୀ ପରିବାରରେ ମୁଁ ଯିବି ନାହିଁ, ୟା ଏ ପ୍ରକାର ଏ ରାସ୍ତାରେ ମୁଁ ଧରିବି ନାହିଁ ବୋଲି, କିନ୍ତୁ ମୋ ମନଟା କେବେ ମାନିଲା ନାହିଁ, ଯେମିତିକି କି ଜଣ ମୋତେ ଟାଣି ଆଣୁଛି ଏ କ୍ଷେତ୍ରକୁ ଟାଣି ଆଣିଲା, ଯେଉଁ ପ୍ରକାର ଟାଣି ଆଣିଲା ପରକୁ ଯଦି ଆସିଲି ରିଟାର୍ଡ଼ ହେଇକି ଆସିଲା ପରେ ମୁଁ ଏବେ ଅନୁଭବ କରୁଛି କି ନାହିଁ, ମୋତେ କିଏ ଜଣେ ଟାଣି ଆଣୁଛି, ସିଏ କେଉଁ ସତ୍ତା କିଏ ଜାଣେ, ମୁଁ ଏବେ ଅନୁଭବ କରୁଛି କି କେବଳ ଏଇଟାକୁ ଅନୁଭବ କରୁଛି, କିନ୍ତୁ ମୁଁ କହିବା ପାଇଁ ବୋଲିକିନା ଏ ପ୍ରକାର ମୁଁ କହିପାରୁନି ଯେଉଁ ପ୍ରକାର କହିବା ପାଇଁ ବୋଲିକିନା। ଏଇଟା ଆଉ ଗୋଟେ ଦୁସରା କଥା କହୁଛି କି ଯେତେବେଳେ ଏ କ୍ଷେତ୍ର ଅଛି, ମୁଁ ଯାଇଥିଲି ହଁ ଦୀକ୍ଷା ନେଲି ବୋଲିକି ଆସିଲି, ପଳେଇଲା ପରେ ଯେତେବେଳେ ଖରାପ କାମ କରିବା ପାଇଁ ଲୋକମାନେ ବହୁତ ଲୋକ ଖରାପ କାମ କରନ୍ତି, ଆମେ ଯେବେ ଯେମିତିକି ନାରୀ ସହିତ ଅପବ୍ୟବହାର, ଚାହେ ଯେ ଆମେମାନେ ଯେମିତି ପାକିସ୍ତାନ ସହିତ ରହିଲୁ, ପାକିସ୍ତାନଙ୍କ ସହିତ ଦେଖିଲେ ହିଁ ମାରିଦେବାର, ଗୁଳି କରିଦେବାର ଡାଇରେକ୍ଟ, ସେହି ପ୍ରକାରେ ଭାବନା ନେଇକି ଆସିଲା ନାହିଁ। ମୁଁ ପାକିସ୍ତାନ ସହିତ ରହିଲି, ପାକିସ୍ତାନମାନଙ୍କ ସହିତ ବି ମୁଁ ଏତେ ଏକ ଫ୍ରେଣ୍ଡସ୍ ହିସାବରେ ତାଙ୍କ ସହିତ ମିଶିକି ରହିଯାଇଥିଲି, ୟାନି ଚାଇନାମାନଙ୍କ ସହିତ ଡିଲିଂ କଲି, ଚାଇନାମାନଙ୍କ ସହିତ ବି ମୁଁ ଏମିତି ଲାଗିଲା ମୋତେ, ତାଙ୍କ ସହିତ ମୁଁ ଫ୍ରିରେ ରହିଯାଇଥିଲି। କିନ୍ତୁ ଦୁର୍ଭାଗ୍ୟବଶ ସେ କେ ଜାଣେ ଭଗବାନଙ୍କର ଇଚ୍ଛା ଥିଲା କି ନଥିଲା, ସେହିପଟ ପ୍ରକାରେ ଅଘଟଣ ଘଟିଗଲା, ବହୁତ ଆମର ବି ଶହୀଦ ହେଇଗଲେ ଯବାନ, ତାଙ୍କର ବି ବହୁତ ଲୋକ ମାନେ ମୃତ୍ୟୁବରଣ କରିଲେ ଏ ଜାଗାରେ। ଏ କ୍ଷେତ୍ରକୁ ଅନୁଭବ କରୁଥିଲେ ଗୋଟେ ପ୍ରକାର ଏଇଟା ଶକ୍ତିର ପ୍ରଭାବ ହିଁ ବୋଲି ଭାବେ, ଆଉ କେଳେ ବଳ କଥାରେ ମୋତେ ଯେମିତି ନିଜକୁ ଗୁଳି ଲାଗିଲେ ବି ଏ ପ୍ରକାର କ୍ଷେତ୍ରରେ ନେଇକି ମାନେ ସେ ଗୁଳି ଆମର ପ୍ରତି କିଛି ନୁକସାନ କିଛି କରିନାହିଁ। ଏଇଟା ମୁଁ ଭାବେକି ଯେ ହଁ ସାୟଦ ସୂକ୍ଷ୍ମ ସତ୍ତା ଅଛନ୍ତି, ଆଉ ପ୍ରକୃତରେ ଭଗବାନ ଅଛନ୍ତି ଏ ଦୁନିଆରେ। ସେହି ପ୍ରକାର ଆଜି ଡେଟ୍ରେ ମୁଁ ଆସିଲି ନାହିଁ ନାହିଁ କରି ମୁଁ ଏଇଟାକୁ କେମିତି ମାନେ ମଡର୍ଣ୍ଣ ସଂସ୍କୃତିରେ ଯାଇକିନା ଯେମିତି କ୍ଲବ୍ ଆଟେଣ୍ଡ କରି ଆର୍ମିରେ ଗଲା ପରେ କ୍ଲବ୍ ଆଟେଣ୍ଡ କଲୁ, ୟାର୍ଡ଼ ଛାଡ଼ କରି ମନେ ଦେଖି ଯେ ହଁ ମଦ ମାଂସ ଚାହେ ଏ ପ୍ରକାରେ କୁବ୍ୟବହାର କୁବିଚାର ମନକୁ ଆସିଲା ନାହିଁ। ମୁଁ ଏଇଟା ମୁଁ ଭାବିକିନା ଭଗବାନଙ୍କୁ ଧନ୍ୟ କହୁଛି, ଆଜି ଡେଟ୍ରେ ମୁଁ ଏଇଟା ଗୁରୁଦେବଙ୍କ କୃପାକୁ ବହୁତ ମାନେ ବଡ଼ କୃପା ବୋଲି ଭାବିକି ଚାଲିବି, ଆଉ ମୋ ଜୀବନରେ ଏଇଟା ହିଁ ବହୁତ ଅନୁଭବ
ବହୁତ କିଛି ଅନୁଭବ ଅଛି କହିବା ପାଇଁ ବୋଲେ ବହୁତ କିଛି ଅଛି କହିବା ବେଳେ ମୁଁ କହିଲିନି କି ଗୋଟେ କାହାଣୀ ହେଇଯାଏ ସୋ ମୁଁ କହିବାକୁ ଚାହେଁ କି ଯିଏ ଯଦି ଚାହୁଁଛନ୍ତି ଯଦି ଦୀକ୍ଷା ନିଅନ୍ତୁ ନ ନିଅନ୍ତୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ନିଜ ପରିବାରକୁ ବୋଲେ ଚାହେଁ ସମାଜକୁ ଗୋଟେ ସଂସ୍କରଣ ଦିଅନ୍ତୁ ସଦ୍ଭାବନା ସୁହୃଦୟରେ ଭାବନାକୁ ଆଗକୁ ବଢ଼ାନ୍ତୁ ଆଉ ନିଜେ ଆଗକୁ ବଢ଼ନ୍ତୁ ଆଉ ସମାଜକୁ ବି ଆଗକୁ ବଢ଼ାନ୍ତୁ ଏଇଟା ମୋର ଅନୁରୋଧ ନମସ୍କାର ଧନ୍ୟବାଦ।